ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ପ୍ରତ୍ୟେକ ଦିନ ଆପଣ ଆମକୁ କଲ୍ କରୁଛନ୍ତି। ଆଜି ମଧ୍ୟ ଆମକୁ କଲ୍ କରନ୍ତୁ, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି। ଆପଣଙ୍କର କ୍ୟାରିୟର୍ କେମିତି ହେବ, ଆପଣଙ୍କର ଫ୍ୟୁଚର୍ କେମିତି ହେବ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ହେବ, ଆପଣ କେଉଁ ଲାଇନ୍ରେ ଗଲେ ଆପଣଙ୍କର ଫ୍ୟୁଚର୍ରେ ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିବେ, ସେସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ଗତକାଲି ଆମେ କ୍ୟାରିୟର୍ ଉପରେ ଆଲୋଚନା କରୁଥିଲେ, ଆପଣଙ୍କର କ୍ୟାରିୟର୍ କେମିତି ରହିବ, ଫ୍ୟୁଚର୍ କେମିତି ଆପଣ କରିପାରିବେ, ଆପଣଙ୍କର ବହୁତ ଭଲ ବ୍ୟାଙ୍କିଂ ସର୍ଭିସ୍ ଆପଣ କେମିତି ରହିପାରିବେ, ବ୍ୟାଙ୍କିଂ ସର୍ଭିସ୍ରେ ଉତ୍ତରୋତ୍ତର ଉନ୍ନତି କେମିତି କରିବେ, ବ୍ୟାଙ୍କିଂ ସର୍ଭିସ୍ରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କେମିତି ପାଇବେ, ପ୍ରାଇଭେଟ୍ ଜବ୍ର କ'ଣ ଯୋଗ ରହିଲେ ଆପଣ ପ୍ରାଇଭେଟ୍ ଜବ୍କୁ ଏଚିଭ୍ କରିବେ, ସେସବୁ ଜିନିଷକୁ ଆଲୋଚନା କରିଥିଲେ। ଆଜି ମଧ୍ୟ କିଛି ଦିଗ ପ୍ରତି ଆଲୋଚନା କରିବା। ହରୋସ୍କୋପ୍ରେ ଆପଣଙ୍କୁ ଦେଖନ୍ତୁ, ଇନିସିଆଲି ଆମର ଆପଣଙ୍କର ଲଗ୍ନ ହେଉଛି, ଆପଣଙ୍କୁ ଯେତେବେଳେ ଆପଣ ଯାଉଛନ୍ତି ବ୍ୟାଙ୍କିଂ ସର୍ଭିସ୍ ପାଇଁ, ଦେଖନ୍ତୁ ଲଗ୍ନ ଆପଣଙ୍କର ପୃଥିତତ୍ତ୍ୱ ଲଗ୍ନ ରହିଥିବା ଦରକାର, ଯେମିତିକି ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ ରହିଲେ ଆପଣଙ୍କୁ ବିଶେଷ କରି ପୋଜିସନ୍ ବହୁତ ଭଲ ରହିବ ଆପଣଙ୍କୁ ବ୍ୟାଙ୍କିଂ ସେକ୍ଟର ପାଇଁ। ବ୍ୟାଙ୍କିଂ ସେକ୍ଟର ବହୁତ ଭଲ କରିବେ ଆପଣଙ୍କୁ ଯଦି ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ ରହୁଛି, ଯେମିତିକି ବୃଷ ଲଗ୍ନର ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ ଯଦି ବହୁତ ଭଲ ପୋଜିସନ୍ ଆଟେଣ୍ଡ କରୁଛି, ବହୁତ ଭଲ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହିଛି, ତାହେଲେ ବହୁତ ଭଲ ଆପଣଙ୍କ ରହିବେ। ଆପଣଙ୍କୁ ଫିନାନ୍ସିଆଲି ଯାହା ବି ଆପଣ ଇଣ୍ଟରାକ୍ଟ କରୁଛନ୍ତି, ଆପଣଙ୍କୁ କ୍ଲାଏଣ୍ଟଙ୍କ ସହିତ ଯାହା ବି ଆପଣ ଡିଲ୍ କରୁଛନ୍ତି, ବହୁତ ଭଲ ପଜିଟିଭ୍ ରହିବ। ଯଦି ଆପଣଙ୍କର କନ୍ୟା ରାଶି ରହୁଛି, କନ୍ୟା ଲଗ୍ନ ରହୁଛି, କନ୍ୟା ଲଗ୍ନର ଲର୍ଡ଼ ବୁଧ ଆପଣଙ୍କ ଜାତକରେ ଯଦି ବହୁତ ଭଲ ଅଛି, ବ୍ୟାଙ୍କିଂ ସେକ୍ଟରର କାରକଗ୍ରହ ବୁଧ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ। ଯେମିତିକି ଆପଣଙ୍କର ମକର ଲଗ୍ନ ରହୁଛି ପୃଥିତତ୍ତ୍ୱ ଲଗ୍ନ, ମକର ଲଗ୍ନର ଲର୍ଡ଼ ମଧ୍ୟ ଶନି ଜାତକରେ ଯଦି ବହୁତ ଭଲ ଅଛି, ତାହେଲେ ପବ୍ଲିକ୍ ଡିଲିଂସ ବହୁତ ଭଲ ରହିବ, ବ୍ୟାଙ୍କିଂର ବହୁତ ଭଲ କୌଶଳ ଆପଣଙ୍କୁ ଜଣା ରହିବ। କାହିଁକି ନା ଆପଣଙ୍କ ଶନି ବହୁତ ଭଲ ଯଦି ଜାତକରେ ଅଛି, ତାହେଲେ ଆପଣଙ୍କ ପବ୍ଲିକ୍ ଡିଲିଂସ ସହିତ ଆପଣଙ୍କ ବ୍ୟାଙ୍କିଂର ବହୁତ ଭଲ ଜିନିଷକୁ, ଆପଣଙ୍କ ଟେକ୍ନିକ୍ ବହୁତ ଭଲ ଆପଣଙ୍କୁ ଜଣା ରହିବ। ଏହିସବୁ ଜିନିଷକୁ ଆଲୋଚନା କରିଥିଲେ। D9 ଚାର୍ଟ ମଧ୍ୟ ଗତକାଲି ଆମେ ଆଲୋଚନା କରିଥିଲେ। D9 ଚାର୍ଟ ଆପଣଙ୍କ ହରୋସ୍କୋପ୍ର ଡେପ୍ ଚାର୍ଟ କନଫର୍ମେସନ୍ ପାଇଁ, ଯାହା ବି ଆପଣ D1 ଚାର୍ଟରେ ଦେଖିଲେ ବ୍ୟାଙ୍କିଂ ଯୋଗ, D9ରେ ଆପଣ କନଫର୍ମେସନ୍ ପାଇଁ ଦେଖିବା ଦରକାର। D9 ଚାର୍ଟରେ ଯଦି ବହୁତ ଭଲ ଯୋଗ କ୍ରିଏଟ୍ ହେଉଛି, ତାହେଲେ ଆପଣ ବ୍ୟାଙ୍କିଂ ସେକ୍ଟରରେ ବହୁତ ଭଲ କରିପାରିବେ ଫ୍ୟୁଚର୍ରେ। D10 ଚାର୍ଟ ଦେଖିବା ସ୍ପେସିଆଲି ଜବ୍ ପାଇଁ ଦେଖାଯାଏ, କ୍ୟାରିୟର୍ ପାଇଁ ଦେଖାଯାଏ। D10 ଚାର୍ଟର ଲଗ୍ନ ଏବଂ 10th ହାଉସ୍ ଉପରେ ଯଦି ବ୍ୟାଙ୍କିଂ କାରକଗ୍ରହ ବୁଧ, ଶନି ଏବଂ ବୃହସ୍ପତିର ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ବ୍ୟାଙ୍କିଂ ସେକ୍ଟରରେ ଆପଣ କରିପାରିବେ, ଉତ୍ତରୋତ୍ତର ଉନ୍ନତି ଆପଣ କରିବେ, ବହୁତ ଭଲ ପୋଜିସନ୍ ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଯେମିତି ଆପଣ ବ୍ୟାଙ୍କିଂ ସେକ୍ଟରକୁ ଯାଉଛନ୍ତି, ଆପଣଙ୍କର ମନରେ ପ୍ରଶ୍ନ ରହୁଥିବ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି କି ପ୍ରାଇଭେଟ୍ରେ ରହିବି, ସେସବୁ ଜିନିଷକୁ ଦେଖିବା ପାଇଁ ଗଭର୍ଣ୍ଣମେଣ୍ଟର କାରକଗ୍ରହ ଶନି ଏବଂ ସୂର୍ଯ୍ୟ, ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟର କାରକଗ୍ରହ, ସର୍ଭିସ୍ର କାରକଗ୍ରହ ସୂର୍ଯ୍ୟ ଶନି ଯଦି ବହୁତ ଭଲ ଅଛି, କାହିଁକିନା ଆପଣଙ୍କ ଜାତକରେ ଶନି ଯଦି ଉଚ୍ଚ ଅବସ୍ଥାରେ ଅଛି, ଶନି ଯଦି ମକର ରାଶିରେ କୁମ୍ଭ ରାଶିରେ ଅଛି, ତାହେଲେ ବହୁତ ଭଲ ସର୍ଭିସ୍ ଆପଣ କରିପାରିବେ। ସର୍ଭିସ୍ର କାରକଗ୍ରହ ଯଦି ବହୁତ ଭଲ ଅଛି, ତାହେଲେ ବହୁତ ଭଲ ଆପଣ କରିପାରିବେ। ଜଣେ କଲର୍ ଯୋଡ଼ି ହେଇଛନ୍ତି ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା। ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଡେଟ୍ ଅଫ୍ ବାର୍ଥ କୁହନ୍ତୁ। 9/9/2010 ରାତ୍ର 3:27 ରାତି ପାଇଲେ ହବ। 10/9/10 10/9/2010 ଆଜ୍ଞା। ହ୍ୟାଲୋ ଆଜ୍ଞା, ସାନ କେଉଁଝର ବଡ଼ ଆଜ୍ଞା। ଆପଣଙ୍କର ମସିହା କୁହନ୍ତୁ, 10/9 କେତେ? ଫୋନ୍ଟି କଟିଯାଇଛି। ଆଲୋଚନାକୁ ଆସିବା। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରିଥିଲେ ବ୍ୟାଙ୍କିଂ ସର୍ଭିସ୍ରେ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯାଉଛନ୍ତି, ଦେଖନ୍ତୁ ସୂର୍ଯ୍ୟ ଷ୍ଟ୍ରଙ୍ଗ୍ ରହିଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। ସର୍ଭିସ୍ ଆପଣଙ୍କ ଯଦି ସର୍ଭିସ୍ କାରକଗ୍ରହ ଶନି ବହୁତ ଭଲ ଅଛି, ତାହେଲେ ସର୍ଭିସ୍ ଆପଣ ପାଇପାରିବେ। ଆପଣଙ୍କ ଯେମିତିକି ବୃଷ ଲଗ୍ନ ରହୁଛି, ଆପଣଙ୍କର କାରକ ଆପଣଙ୍କର ଶନି ଯଦି ବହୁତ ଭଲ ଅଛି, 9th-10th ହାଉସ୍ର ଲର୍ଡ଼ ଶନି ଆପଣଙ୍କର ଯଦି ଲଗ୍ନର ପୋଜିସନ୍ ରଖୁଛି, 10th-11th ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ଆପଣଙ୍କୁ ସର୍ଭିସ୍ କରିପାରିବେ। ସର୍ଭିସ୍ ଆପଣ ବ୍ୟାଙ୍କିଂ ସେକ୍ଟରକୁ ଗଲେ ବହୁତ ଭଲ ରହିବ। ବ୍ୟାଙ୍କିଂର କାରକଗ୍ରହ ବୁଧ ଯଦି ବହୁତ ଭଲ ଅଛି, ଆପଣଙ୍କୁ ଡିଲିଂସର କାରକଗ୍ରହ, କମ୍ୟୁନିକେସନର କାରକଗ୍ରହ ବୁଧ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ବହୁତ ଭଲ କରିପାରିବେ ବ୍ୟାଙ୍କିଂ ସେକ୍ଟରରେ। କାହିଁକିନା ପବ୍ଲିକ୍ ଡିଲିଂସ କମର୍ସିଆଲ ପ୍ଲାନେଟ୍ ବୁଧ ଯଦି ଜାତକରେ ଭଲ ଅଛି, ତାହେଲେ ଆପଣଙ୍କର ଇଣ୍ଟରାକ୍ସନ୍, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ବ୍ୟାଙ୍କିଂ ସେକ୍ଟରରେ ବହୁତ ଭଲ ଆପଣଙ୍କ କ୍ଲାଏଣ୍ଟଙ୍କ ସହିତ ଆପଣଙ୍କର ଇଣ୍ଟରାକ୍ସନ୍ ରହିବ, ଡିଲ୍ ରହିବ। ଯଦି ବୁଧ ଭଲ ଅଛି, ତାହେଲେ ବ୍ୟାଙ୍କିଂ ସେକ୍ଟର ପାଇଁ ବହୁତ ଭଲ। ବିଜନେସ୍ର କାରକଗ୍ରହ ବୁଧର ପୋଜିସନ୍ ଯଦି ଲଗ୍ନ ଉପରେ ରହୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥା ରହୁଛି, କିମ୍ବା ଭଦ୍ର
ଶୁକ୍ର ମହାପୁରୁଷ ଯୋଗରେ ବୁଧ ଅଛି, ତାହେଲେ ବହୁତ ଭଲ ଆପଣଙ୍କ ଇଣ୍ଡିଭିଜୁଆଲ ବହୁତ ଭଲ କରିପାରିବେ, ଆପଣ କରିପାରିବେ। ବ୍ୟାଙ୍କିଂ ସେକ୍ଟରକୁ ଗଲେ ଆପଣଙ୍କର ନେମ୍ ଫେମ୍ ପାଇବେ, ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିବ। ସୂର୍ଯ୍ୟ ଆପଣଙ୍କର ସରକାର କାରକଗ୍ରହ, ଆପଣଙ୍କୁ ଯଦି ସୂର୍ଯ୍ୟ ଭଲ ଅଛି ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ହେବ। ସୂର୍ଯ୍ୟ ଯଦି ଏକ୍ଜଲ୍ଟେଡ଼ ଅଛି, ଯେମିତିକି ମେଷ ରାଶିରେ ଉଚ୍ଚ ଅଛି, ସିଂହ ରାଶିରେ ମୂଳତ୍ରିକୋଣ ଅଛି, ଦିଗ୍ବଳି ଅବସ୍ଥାରେ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ 100% ପାଇବେ। କାହିଁକିନା ସୂର୍ଯ୍ୟ ଷ୍ଟ୍ରଙ୍ଗ ରହିଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। ଶନି ଯଦି ବହୁତ ଭଲ ଅଛି ତାହେଲେ ସର୍ଭିସ୍ ଆପଣ କରିପାରିବେ। ଯଦି ଶନି ବହୁତ ଭଲ ଅଛି, ବୁଧ ବହୁତ ଭଲ ଅଛି, ତାହେଲେ ବହୁତ ଭଲ ଆପଣ ପ୍ରାଇଭେଟ୍ ସର୍ଭିସ୍ କରିପାରିବେ। ପ୍ରାଇଭେଟ୍ ସେକ୍ଟରରେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ଆପଣ କରୁଛନ୍ତି, ବହୁତ ଭଲ ରହିବ। ସୂର୍ଯ୍ୟ ପ୍ଲସ୍ ଶନି ଇଜ୍ ଇକ୍ୱାଲ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍, ଶନି ପ୍ଲସ୍ ବୁଧ ଇଜ୍ ଇକ୍ୱାଲ୍ ଆପଣଙ୍କ ପ୍ରାଇଭେଟ୍ ଜବ୍, ଆପଣଙ୍କୁ ବହୁତ ଭଲ ସକ୍ସେସ୍ ପାଇବେ ପ୍ରାଇଭେଟ୍ ଜବ୍ରେ। ଜଣେ କଲର୍ ଯୋଡ଼ିଛନ୍ତି ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ହ୍ୟାଲୋ ହ୍ୟାଲୋ ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହଉଛି 9/9/2010 ରାତି 3:27 ରାତି ପାଇଲେ ହବ 10/9/10 ସ୍ଥାନ କେଉଁଝର ଗଡ। ଆଜ୍ଞା ଆପଣ ଟିକେ ଧୀରେ ଧୀରେ କହିଲେ ମୁଁ କରିବି, ଠିକ ଅଛି। ଆଜ୍ଞା ଆପଣ ଟିକେ ଧୀରେ ଧୀରେ କୁହନ୍ତୁ, 10/9 କେତେ କହିଲେ? ହ୍ୟାଲୋ ହ୍ୟାଲୋ 10/9 କେତେ କୁହନ୍ତୁ ମସିହା? 9/9/2010 ଟାଇମ କୁହନ୍ତୁ। ଟାଇମ ହଉଛି ରାତି 3:27। ଜନ୍ମ ସ୍ଥାନ କୁହନ୍ତୁ। 2010 ରାତି ପାଇଲେ 10/9/10 ହବ। କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା, ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ଶନି ସହିତ ଯୁକ୍ତ ହୋଇକି ଅଛି, ମାନସିକ ଅସ୍ଥିରତା ବଢ଼ିଯିବ। ଆପଣଙ୍କୁ ଏଜୁକେସନ୍ ପାଇଁ ପଚାରୁଛନ୍ତି, ଫିଫ୍ଥ ହାଉସ୍ ଦେଖିବା। ଫିଫ୍ଥ ହାଉସ୍ର ଲର୍ଡ ମଙ୍ଗଳ ଶୁକ୍ର ସହିତ ଯୁକ୍ତ ଅଛି, ପାଠ ପଢ଼ାପଢ଼ି ନର୍ମାଲ ରହିବ, କାହିଁକିନା ବୃହସ୍ପତି ଏଜୁକେସନ୍ର କାରକଗ୍ରହ ବକ୍ରି ଅବସ୍ଥାରେ ଅଛି। ମେମୋରୀ କାରକଗ୍ରହ ବୁଧ ମଧ୍ୟ ସେକେଣ୍ଡ ହାଉସ୍ରେ ଅଛି, ପ୍ରୋଜେକ୍ସନ୍ ବଢ଼ିଯାଉଛି। ବର୍ତ୍ତମାନ ସମୟ ଆପଣଙ୍କର ମଙ୍ଗଳର ଶନିରେ ରାହୁ ଚାଲିଛି, ବର୍ତ୍ତମାନ ନେଗେଟିଭ୍ ସମୟ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ। 2021 ମାର୍ଚ୍ଚ ପରେ ପରେ 4/2021 ପରେ ପରେ ବହୁତ ଭଲ ସମୟ ଆସିବ। ମାନସିକ ଅସ୍ଥିରତା ବଢ଼ିଯାଉଛି, ଥଣ୍ଡା ମଧ୍ୟ ଅଧିକା ରହୁଛି, କାହିଁକିନା ମାନସିକ ଅସ୍ଥିରତା ଯୋଗୁଁ କନ୍ସେଣ୍ଟ୍ରେସନ୍ର ଅଭାବ ରହୁଛି, ପଢ଼ିବା ପାଇଁ ଇଚ୍ଛା କରୁନାହିଁ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ବହୁତ ଭଲ ରହିବ ମାନସିକ ସ୍ଥିତି। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଆପଣ ଅଭିଷେକ କରନ୍ତୁ, ପିଲାର ନାଗୋତ୍ରରେ ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ କ୍ୟାରିୟର୍ ଅଛି ପିଲାର। ଆଉ ଜଣେ କଲେଜ୍ ଯୋଡ଼ିଛନ୍ତି ମାଲକାନଗିରିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ନମସ୍କାର। ନମସ୍କାର କୁହନ୍ତୁ, କା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହଉଛି 1/1/1994। ଅଗଷ୍ଟ 1, 1994। ହଁ ଟାଇମ କୁହନ୍ତୁ। ଟାଇମ ଟା ତାର ମନେ ନାହିଁ ସେ, ସମୟ କହିଲେ ହିଁ ଆମେ ଜାତକ ଦେଖିପାରିବା। ଠିକ ଅଛି, ଆପଣ ଆଉ ଥରେ କନଫର୍ମ କରିକି ଆମକୁ କଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଆପଣ ଉତ୍ତରୋତ୍ତର ଉନ୍ନତି କେମିତି କରିପାରିବେ, ଆପଣଙ୍କୁ ସର୍ଭିସ୍ ପାଇଁ ଦେଖନ୍ତୁ। ସର୍ଭିସ୍ରେ ଯେତେବେଳେ ଆପଣଙ୍କୁ ବହୁତ ଭଲ ପୋଜିସନ୍ ଏଚିଭ୍ କରିବା ପାଇଁ ଚାହୁଁଛନ୍ତି, ସର୍ଭିସ୍ର କାରକଗ୍ରହ ଶନି ଯଦି ବହୁତ ଭଲ ଅଛି ତାହେଲେ ସର୍ଭିସ୍ରେ ବହୁତ ଭଲ କରିବେ। ଫ୍ୟୁଚର୍ରେ ନେମ୍ ଫେମ୍ ଆପଣଙ୍କୁ ଗ୍ରୋଥ୍ ମିଳିବ। ଶନି ଯଦି ଉଚ୍ଚ ଅଛି ତାହେଲେ ବହୁତ ଭଲ କରିପାରିବେ। ଶନି ଯଦି ମକର ରାଶିରେ ସୁକ୍ରି ଅଛି, ଶନି ଆପଣଙ୍କୁ କୁମ୍ଭ ରାଶିରେ ମୂଳତ୍ରିକୋଣ ଯଦି ରହୁଛି ତାହେଲେ ସର୍ଭିସ୍ରେ ବହୁତ ଭଲ ରହିବ। ଯଦି ଶନି ବକ୍ରି ଅବସ୍ଥାରେ ଅଛି କିମ୍ବା ନୀଚ ଅଛି, କମ୍ପୋଷ୍ଟ ଅବସ୍ଥାରେ ଅଛି, ଅସ୍ତ ଅଛି, ତାହେଲେ ଆପଣଙ୍କୁ ଯାହା ବି ସର୍ଭିସ୍ କରୁଛନ୍ତି ଅଧିକା ପରିଶ୍ରମ କଲା ପରେ ବି ଆପଣଙ୍କୁ ଏଚିଭମେଣ୍ଟ ମିଳିବ ନାହିଁ, ଷ୍ଟ୍ରଗଲ୍ କରିବେ, ବହୁତ ଆପଣଙ୍କୁ ହୋଲ୍ଡ ହେଇକି ରହିବ। ଯାହା ବି ଆପଣ କାମ କରୁଛନ୍ତି ବହୁତ ସର୍ଭିସ୍ରେ ବହୁତ ଆପଣଙ୍କୁ ସମସ୍ୟା ଦେଖା ଦେବ, ତ ସେଥିପାଇଁ ଶନି ବହୁତ ଭଲ ରହିବା ଦରକାର। ଶନି ଯଦି ଜାତକରେ ଭଲ ଅଛି, ବ୍ୟାଙ୍କିଂ ସେକ୍ଟରକୁ ଯାଆନ୍ତୁ, ବ୍ୟାଙ୍କିଂ ସେକ୍ଟରରେ ବହୁତ ଭଲ ରହିବ। ବ୍ୟାଙ୍କିଂ ସେକ୍ଟର ପାଇଁ ଆପଣ ଦେଖନ୍ତୁ, 4th ହାଉସ୍ ଆପଣଙ୍କର ଏଜୁକେସନ୍ ହାଉସ୍, 6th ହାଉସ୍ ଆପଣଙ୍କର କମ୍ପିଟିସନ୍ ହାଉସ୍। 6th ହାଉସ୍ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ କମ୍ପିଟିସନ୍ରେ ଏକ୍ଜାମ୍ରେ ଆପଣ କ୍ରାକ୍ କରିବେ। ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ 6th ହାଉସ୍ରେ ଅସ୍ତ୍ର ଯୋଗ କ୍ରିଏଟ୍ ହେବା ଦରକାର। 6th ହାଉସ୍ର ଲର୍ଡ ଯଦି ବହୁତ ଭଲ କଣ୍ଡିସନ୍ ହେଉଛି, ଲଗ୍ନ କେନ୍ଦ୍ର ତ୍ରିକୋଣେ ଅସ୍ତ୍ର ଯୋଗ ଆପଣଙ୍କୁ ରହିବ। 4th ହାଉସ୍ ଆପଣଙ୍କର ଏଜୁକେସନ୍ ହାଉସ୍, ଆପଣ ଯାହା ବି ଏଜୁକେସନ୍ କରୁଛନ୍ତି ତା'ର ବେଟରମେଣ୍ଟ ପାଇଁ ଦେଖନ୍ତୁ। 4th ହାଉସ୍ରେ ବେନିଫିଟ୍ ପ୍ଲାନେଟ୍, ଯେମିତିକି ବୃହସ୍ପତି, ଶୁକ୍ର ଏବଂ ବୁଧର କଞ୍ଜକ୍ସନ୍ କିମ୍ବା ଆସ୍ପେକ୍ଟ ରହିବା ଦରକାର, ପଜିଟିଭ୍ ପ୍ଲାନେଟ୍ ରହିବା ଦରକାର। ଚତୁର୍ଥାଧିପତି 4th ହାଉସ୍ର ଲର୍ଡ ବହୁତ ଭଲ କଣ୍ଡିସନ୍ ରହିଲେ ଆପଣଙ୍କୁ ଏଜୁକେସନ୍ ଯାହା ବି କରୁଛନ୍ତି ତାକୁ କ୍ୟାରିୟର୍ରେ ନେଇକି ଯାଇପାରିବେ, ଆପଣଙ୍କୁ ଫ୍ୟୁଚର୍ରେ ବହୁତ ଭଲ କରିପାରିବେ। ଯେମିତିକି ଆମେ ଦେଖିଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସୂର୍ଯ୍ୟ ବହୁତ ଭଲ
ରହିବା ଦରକାର। ସୂର୍ଯ୍ୟ ଉଚ୍ଚ ରହିଲେ, ମେଷ ରାଶିରେ ଉଚ୍ଚ ରହିଲେ, ଆପଣଙ୍କୁ ସିଂହ ରାଶିରେ ମୂଳ ତ୍ରିକୋଣ ରହିଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ, ପ୍ରପର୍ ପୋଜିସନ୍ ପ୍ରମୋସନ୍ ଆପଣଙ୍କୁ ମିଳିବ, ସୋସାଇଟିରେ ଆପଣଙ୍କୁ ବହୁତ ଭଲ ସକ୍ସେସଫୁଲ୍ ବ୍ୟାଙ୍କର ଆପଣ ହୋଇପାରିବେ। ଏହିସବୁ ଜିନିଷକୁ ଦେଖିବା। ସିକ୍ସଥ ହାଉସ୍ର ଲର୍ଡ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ଲୋନ୍ ସେକ୍ଟରରେ ବହୁତ ଭଲ କରିପାରିବେ। ଲୋନ୍ରେ ଯାହା ବି ଆପଣ ଡିଲିଂସ କରୁଛନ୍ତି କ୍ଲାଏଣ୍ଟଙ୍କ ସହିତ ବହୁତ ଭଲ ରହିବ। ଲୋନ୍ ସେକ୍ଟରରେ ଆପଣ ଗଲେ ବହୁତ ଭଲ ଫ୍ୟୁଚର ଆପଣ କରିପାରିବେ। ଦେଖନ୍ତୁ ଆପଣ ହରସ୍କୋପରେ ଯେତେବେଳେ ଆମେ ଦେଖୁଛନ୍ତି ସେକେଣ୍ଡ ହାଉସ୍ ଏବଂ ସିକ୍ସ ହାଉସ୍ ଏବଂ ଇଲେଭେନ୍ ଟେନ୍ଥ ହାଉସ୍ ଅର୍ଥ ତ୍ରିକୋଣ, ଅର୍ଥ ତ୍ରିକୋଣ ଆପଣଙ୍କର ବ୍ୟାଙ୍କିଂ କାର ଗ୍ରହ ବୁଧ ଶୁକ୍ର ଏବଂ ବୃହସ୍ପତି ଯଦି ବହୁତ ଭଲ ପୋଜିସନ୍ ରଖୁଛନ୍ତି, ବହୁତ ଭଲ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛନ୍ତି, ତାହେଲେ ଆପଣ ବହୁତ ଭଲ ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କୁ ଯାହା ବି କୌଶଳ ରହିଛି ଆଉ ଟେକ୍ନିକ୍ ରହିଛି ଆପଣ ଗେନ୍ କରିବେ, ବହୁତ ଭଲ ରହିବ। ଆପଣଙ୍କୁ ଫିନାନ୍ସିଆଲ କାର ଗ୍ରହ ବୃହସ୍ପତି, ବୃହସ୍ପତି ଆପଣଙ୍କର ବ୍ୟାଙ୍କିଂରେ ଫିନାନ୍ସିଆଲ ଆପଣଙ୍କୁ ଲେନ୍ଦେନ୍ ଉପରେ ଆପଣଙ୍କୁ ବହୁତ ଭଲ ରହିବ। ଯଦି ବୃହସ୍ପତି ଜାତକରେ ଉଚ୍ଚ ଅବସ୍ଥାରେ ଅଛି, ମେଷ ରାଶିରେ ଆପଣଙ୍କୁ ରହୁଛି, ଆପଣଙ୍କୁ ମିତ୍ର ରାଶିରେ ଏବଂ କର୍କଟ ରାଶିରେ ଉଚ୍ଚ ରହୁଛି, ଧନୁ ରାଶିରେ ମୂଳ ତ୍ରିକୋଣ, ମୀନ ରାଶିରେ ସ୍ୱଗୃହ ଅବସ୍ଥାରେ ରହୁଛି, କେନ୍ଦ୍ର ତ୍ରିକୋଣ କିମ୍ବା ଆପଣଙ୍କୁ ବହୁତ ଭଲ କଣ୍ଡିସନରେ ନବାଂଶରେ ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ଆପଣ ଯାହା ବି କରୁଛନ୍ତି ବ୍ୟାଙ୍କିଂ ସେକ୍ଟରରେ ଯିବା ପାଇଁ ଫିନାନ୍ସିଆଲି ଆପଣ ଯାହା ବି ଆପଣ କରୁଛନ୍ତି ଆପଣଙ୍କ ଫେଭର୍ରେ ଯିବ, ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। କହୁଥିଲି ପୁରୀରୁ। ଆଜ୍ଞା ଆଜ୍ଞା ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 9 ସେପ୍ଟେମ୍ବର 1990। ଟାଇମ କୁହନ୍ତୁ। 8:15 ସକାଳ। ସ୍ଥାନ କୁହନ୍ତୁ। ଆଜ୍ଞା ପୁରୀ। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ। ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବା। ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପ୍ରେ 12th ହାଉସ୍ରେ ପୋଜିସନ୍ ରଖୁଛି। ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ରହୁଛି, ଆପଣଙ୍କର ବୁଧ ଅସ୍ତ ରହୁଛି, ଯେହେତୁ କ୍ଲୋଜ୍ କଞ୍ଜକ୍ସନ୍ ବୁଧ ଆପଣଙ୍କର ସୂର୍ଯ୍ୟ ପାଖାପାଖି ରହୁଛି, ଆପଣଙ୍କର ବୁଧ ଅସ୍ତ ରହୁଛି, ଆପଣଙ୍କ ମାନସିକ ଅସ୍ଥିରତା ବଢ଼ିଯାଉଛି, ହେଲ୍ଥ ରିଲେଟେଡ୍ କିଛି ନା କିଛି ଇସ୍ୟୁ ରହୁଛି, ଥଣ୍ଡା ମଧ୍ୟ ଆପଣଙ୍କର ରହୁଛି। 7th ହାଉସ୍ ଦେଖିବା, ମ୍ୟାରେଜ୍ ପାଇଁ ପଚାରୁଛନ୍ତି। 7th ହାଉସ୍ର ଲର୍ଡ ଆପଣଙ୍କର ବୃହସ୍ପତି ଜାତକରେ ବହୁତ ଭଲ କଣ୍ଡିସନ୍ ଅଛି, ଉଚ୍ଚ ଅଛି। 11th ହାଉସ୍ରେ କର୍କଟ ରାଶିରେ ପୋଜିସନ୍ ରଖୁଛି, କେତୁ ସହିତ ଯୁକ୍ତ ଅଛି। ନବାଂଶରେ ମଧ୍ୟ ଆପଣଙ୍କ ତୁଳା ରାଶିରେ ବହୁତ ଭଲ କଣ୍ଡିସନ୍ ଅଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିବେ। ଆପଣଙ୍କର ମ୍ୟାରେଜ୍ର ସମୟ ଚନ୍ଦ୍ରରେ ଶୁକ୍ର ଆସିବ 2020 ନଭେମ୍ବର ପରେ ପରେ 28 ନଭେମ୍ବର ପରେ ପରେ ଆପଣ ପ୍ରୋସେସ୍ କରିପାରିବେ, କାହିଁକିନା ମ୍ୟାରେଜ୍ର କାରାଗ୍ରହ ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ରର ଦଶା ଚାଲିବ ସେକେଣ୍ଡ ହାଉସ୍ ଏବଂ ଭାଗ୍ୟସ୍ଥାନ ଲର୍ଡ଼ ଶୁକ୍ର 12th ହାଉସ୍ରେ ପୋଜିସନ୍ ହେଉଛି। ଶୁକ୍ର ମଧ୍ୟ ନବାଂଶରେ ବହୁତ ଭଲ କଣ୍ଡିସନ୍ ଅଛି, ଆପଣଙ୍କୁ ଲଗ୍ନ କୁଣ୍ଡଳୀରେ D9 ଚାର୍ଟର ଲଗ୍ନରେ ପୋଜିସନ୍ ହେଉଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିବେ। ମ୍ୟାରେଜ୍ ଲାଇଫ୍ ବହୁତ ଭଲ ହେବ, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କର ମ୍ୟାରେଜ୍ ହେବ, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କୁ ବହୁତ ଭଲ ପୋଜିସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ଶନି ସୂର୍ଯ୍ୟ ବହୁତ ଭଲ ରହିବା ଦରକାର। ବୃହସ୍ପତି ମଧ୍ୟ ଆପଣଙ୍କ ଜାତକରେ ବହୁତ ଭଲ ରହିଲେ, କାହିଁକିନା ଫିନାନ୍ସର କାରଗ୍ରହ ବୃହସ୍ପତି, ବ୍ୟାଙ୍କିଂର କାରଗ୍ରହ ମଧ୍ୟ ବୃହସ୍ପତି ଯଦି ବହୁତ ଭଲ ଅଛି ତାହେଲେ ଆପଣ ବହୁତ ଭଲ କରିପାରିବେ। ଫିନାନ୍ସିଆଲି ଆପଣ ଯାହା ବି ଆପଣ କରୁଛନ୍ତି ବ୍ୟାଙ୍କିଂ ସେକ୍ଟରରେ ଯାହା ବି ଡିସିସନ୍ ନେଉଛନ୍ତି ପଜିଟିଭ୍ ହେବ। ବୃହସ୍ପତି ଯଦି ମକର ରାଶିରେ ନୀଚ ଅଛି କିମ୍ବା ପାପଗ୍ରହଙ୍କର ପ୍ରଭାବରେ ଅଛି ତାହେଲେ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଫିନାନ୍ସିଆଲି ଲସ୍ ହୋଇଯିବ। ଶନି ଆପଣଙ୍କ ଜାତକରେ ଯଦି ଭଲ ଅଛି ବ୍ୟାଙ୍କିଂରେ, ଆପଣଙ୍କୁ ପବ୍ଲିକ୍ ଡିଲିଂ ଯାହା କରୁଛନ୍ତି ଆପଣଙ୍କୁ ପଜିଟିଭ୍ ରହିବ। ଶନି ପ୍ଲସ୍ ବୃହସ୍ପତି ବ୍ୟାଙ୍କିଂର ଆପଣଙ୍କୁ ବହୁତ ଭଲ କଞ୍ଜକ୍ସନ୍, ଯଦି ଶନି ବୃହସ୍ପତିର କଞ୍ଜକ୍ସନ୍ ହେଉଛି ବ୍ୟାଙ୍କିଂର ହାଉସ୍ରେ, ସେକେଣ୍ଡ ହାଉସ୍ରେ, 11th ହାଉସ୍ରେ, 10th ହାଉସ୍ରେ, 4th ହାଉସ୍ରେ ଏବଂ 6th ହାଉସ୍ରେ ବହୁତ ଭଲ ବ୍ୟାଙ୍କର ହୋଇପାରିବେ, ବହୁତ ଭଲ ଆପଣ ବ୍ୟାଙ୍କିଂ ସେକ୍ଟର ଉତ୍ତରୋତ୍ତର ଉନ୍ନତି କରିବେ। ଦେଖନ୍ତୁ ଯୋଗ ଆପଣଙ୍କ ଜାତକରେ ଯଦି ବହୁତ ଭଲ ରହୁଛି ବୃହସ୍ପତି, ଆପଣଙ୍କ ଜାତକରେ ଯଦି ହଂସ ମହାପୁରୁଷ ଯୋଗ କରୁଛି, ଯେମିତିକି ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥାରେ ଅଛି କର୍କଟ ରାଶିରେ, ଧନୁ ରାଶିରେ ଏବଂ ମୀନ ରାଶିରେ ଯଦି ସୌଗ୍ରୀ ଅବସ୍ଥା ରହୁଛି, ହଂସ ମହାପୁରୁଷ ଯୋଗ ହେବ, ହଂସ ମହାପୁରୁଷ ଯୋଗରେ ଆପଣ ଯଦି ଜନ୍ମ ହୋଇଛନ୍ତି ତାହେଲେ ଭଲ ବ୍ୟାଙ୍କିଂ ସେକ୍ଟରକୁ ଗଲେ ଆପଣଙ୍କୁ ଲାଇଫ୍ରେ ବହୁତ ଭଲ ପୋଜିସନ୍ ପାଇବେ। ସେହିସବୁ ଜିନିଷକୁ ଆମେ ଦେଖିବା। ଚନ୍ଦ୍ର ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। 4th ହାଉସ୍ ଆପଣଙ୍କର ମନର ହାଉସ୍, ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ। 4th ହାଉସ୍ ଆପଣଙ୍କର ମନର କାରକଗ୍ରହ ଚନ୍ଦ୍ର ଯଦି ବହୁତ ଭଲ ଅଛି, ଆପଣ ଯଦି ପୂର୍ଣ୍ଣମୀ ପାଖାପାଖି ଜନ୍ମ ହୋଇଛନ୍ତି ବହୁତ ଭଲ ଆପଣଙ୍କ ମାନସିକ ସ୍ଥିତି ରହିବ, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କ ଫେଭର୍ ହେଇଯିବ। ଚନ୍ଦ୍ର ଯଦି ରାହୁ ସହିତ ଯୁକ୍ତ ଅଛି, ଚନ୍ଦ୍ରଗ୍ରହଣ ହେଉଛି, ଚନ୍ଦ୍ର ଯଦି କେତୁ ସହିତ ଯୁକ୍ତ ଅଛି, ଚନ୍ଦ୍ର ଗ୍ରହଣ ହେଉଛି, ଚନ୍ଦ୍ର ଯଦି ଶନି ସହିତ ଯୁକ୍ତ ଅଛି, ବିଷଯୋଗ ହେବ ଆପଣଙ୍କୁ ମାନସିକ ସ୍ଥିତି, ଆପଣଙ୍କୁ କନଫ୍ୟୁଜ୍ ବହୁତ ରହିବେ, ଭୁଲ ଡିସିସନ୍ ନେଇଯିବେ। ଦେଖନ୍ତୁ ଯଦି ଚନ୍ଦ୍ର ଆପଣଙ୍କୁ ୱିକ୍ ଅଛି ଦେଖିଯାଇ ଡିସିସନ୍ ନେବେ ଆପଣଙ୍କୁ, କାହିଁକିନା ବ୍ୟାଙ୍କିଂ ସେକ୍ଟରରେ ଯଦି ଆପଣଙ୍କ କିଛି ବି ଭୁଲ ଡିସିସନ୍ ନେଉଛନ୍ତି ଆପଣଙ୍କର ମେଜର୍ ଇସ୍ୟୁ ହୋଇପାରେ। ଦେଖନ୍ତୁ ଚନ୍ଦ୍ର ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ଅଛି, ଯେମିତିକି ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଆପଣଙ୍କୁ ଗଜକେଶରୀ ଯୋଗ ଅଛି, ତାହେଲେ ଆପଣଙ୍କୁ
ସେକ୍ଟରକୁ ବହୁତ ଭଲ ଫ୍ୟୁଚର ରହିବ, ବ୍ୟାଙ୍କିଂ ସେକ୍ଟରକୁ ଗଲେ ଉତ୍ତରୋତ୍ତର ଉନ୍ନତି କରିବେ, ଫ୍ୟୁଚରରେ ବହୁତ ଭଲ ପୋଜିସନ୍ ଆପଣ ପାଇବେ। କିଛି ରାଜ୍ୟକୁ ନିହାତି ଦେଖିବା ଦରକାର, ଆପଣଙ୍କୁ ଯେତେବେଳେ ବ୍ୟାଙ୍କିଂ ସେକ୍ଟରକୁ ଯାଉଛନ୍ତି କିଛି ରାଜ୍ୟ ନିହାତି ଭାବରେ ଦେଖିବା ଦରକାର। ବୁଧାଦିତ୍ୟ ଯେଉଁ ବହୁତ ଭଲ ଜାତକରେ ଯଦି ପୋଜିସନ୍ ରଖୁଛି, ଯେମିତିକି ଲଗ୍ନ କୁଣ୍ଡଳୀରେ ଲଗ୍ନରେ ଆପଣ ପୋଜିସନ୍ ରଖୁଛି, ସେକେଣ୍ଡ ହାଉସ୍ରେ ଯେଉଁଟାକି ଫିନାନ୍ସ ହାଉସ୍ରେ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ଏବଂ ଫୋର୍ଥ ହାଉସ୍ରେ ଆପଣଙ୍କୁ ଯଦି ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ଫିଫ୍ଥ ହାଉସ୍ରେ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ନାଇନ୍ଥ ହାଉସ୍ରେ ଏବଂ ଟେନ୍ଥ ହାଉସ୍ରେ ସୂର୍ଯ୍ୟ ବୁଧ କଞ୍ଜକ୍ସନ୍ ହେଉଛି, ବୁଧାଦିତ୍ୟ ଯୋଗ ଅଛି, ବୁଧ ଆପଣଙ୍କର ଅସ୍ତ ନ ରହିବା ଦରକାର। ଯଦି ବୁଧ ଅସ୍ତ ରହୁଛି ତାହେଲେ ଟେକ୍ନିକ୍, କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର ଡିଲିଂ ସବୁ ନେଗେଟିଭ୍ ହୋଇଯିବ। କାହିଁକିନା ବୁଧ ଆପଣଙ୍କୁ ନେଗେଟିଭ୍ ରହିଲେ ଆପଣଙ୍କର ଡିସିସନ୍ ଭଲ ରହିବ ନାହିଁ, ଡିସିସନ୍ ନେଗେଟିଭ୍ ହୋଇଯିବ। ଦେଖନ୍ତୁ ବୁଧର ଡିଗ୍ରୀ ସୂର୍ଯ୍ୟର ଡିଗ୍ରୀଠୁ ବହୁତ ଗେପ୍ ରହିବା ଦରକାର। ଯେମିତିକି ସୂର୍ଯ୍ୟ ଆପଣଙ୍କର 15 ଡିଗ୍ରୀରେ ଅଛି, ବୁଧ ଆପଣଙ୍କୁ 4-5 ଡିଗ୍ରୀ ରହିଲେ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ରହିବ। କିମ୍ବା ଆପଣଙ୍କୁ ବୁଧ ଯଦି 20 ଡିଗ୍ରୀ ପରେ ରହୁଛି ତାହେଲେ ଆପଣଙ୍କୁ ବୁଧ ଷ୍ଟ୍ରଙ୍ଗ ରହିବ। ଯାହା ବି ଆପଣ ଡିସିସନ୍ ନେବେ, ପ୍ରେଜେନ୍ସ ମାଇଣ୍ଡ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କର ବହୁତ ଭଲ ରହିବ, ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ ରହିବ, ପଜିଟିଭ୍ ଆପଣଙ୍କ ଡିସିସନ୍ ନେବେ, ବୁଧ ବହୁତ ଭଲ ରହିଲେ ଆପଣଙ୍କୁ ବ୍ୟାଙ୍କିଂ ସେକ୍ଟର ପାଇଁ ବହୁତ ଭଲ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କେନ୍ଦ୍ରାପଡ଼ା କହୁଥିଲେ, ମୁଁ ଝିଅ ବିଷୟରେ ଜାଣିବି ଆଜ୍ଞା। ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। 18/7/2019। ଟାଇମ୍ କୁହନ୍ତୁ। 11:02 ରାତି, 11:02 PM ଗୁରୁବାର। ଜନ୍ମସ୍ଥାନ କୁହନ୍ତୁ। କେନ୍ଦ୍ରାପଡ଼ା ମେଡିକାଲ। କ'ଣ ଜାଣିବେ ଝିଅଙ୍କ ବିଷୟରେ? ଝିଅର ସାର୍ ଟିକେ ଭବିଷ୍ୟତ ବିଷୟରେ ଟିକେ। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା, ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ହରସ୍କୋପ୍ରେ ନାଇନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ସ୍ୱଭାବ ରହିବ ପିଲାର। କାହିଁକିନା ବୃହସ୍ପତି ଯେତେବେଳେ ବିଛାରାଶିରେ ବକ୍ରି ହେଉଛି, ଆପଣଙ୍କୁ ମୁଭ୍ କରୁଛି ଧନୁରାଶି ପାଇଁ, ଚେଷ୍ଟା କରୁଛି, ଚେଷ୍ଟା ବଳି ରହୁଛି ବୃହସ୍ପତି, ବହୁତ ଭଲ କଣ୍ଡିସନ୍ ଅଛି। ମକର ରାଶି, ମକର ରାଶିର ଲର୍ଡ଼ ଶନି ଆପଣଙ୍କ ହରସ୍କୋପ୍ରେ ବକ୍ରି ଅବସ୍ଥାରେ ଅଛି, କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହିବ, କିଛି ନା କିଛି ବଡ଼ି ପେନ୍, ପେଟ ରିଲେଟେଡ୍ ପ୍ରୋବ୍ଲେମ୍, ଥଣ୍ଡା ମଧ୍ୟ ପିଲାକୁ ଲାଗିକି ରହୁଛି। ବର୍ତ୍ତମାନ ସମୟ ମଙ୍ଗଳରେ ମଙ୍ଗଳ ଚାଲିଛି, ମଙ୍ଗଳ ଦଶା କଣ୍ଟିନ୍ୟୁ କରୁଛି, ମଙ୍ଗଳ ରାହୁ ଆଗକୁ ଆସିବ, ବର୍ତ୍ତମାନ ସମୟ ଟିକେ ନେଗେଟିଭ୍ ରହୁଛି, ହେଲ୍ଥ ରିଲେଟେଡ୍ ଇସ୍ୟୁ ରହୁଛି, ଫ୍ୟୁଚର ବହୁତ ଭଲ ରହିବ। କାହିଁକିନା ବୃହସ୍ପତି ଜାତକରେ ବହୁତ ଭଲ ଅଛି, ଆପଣଙ୍କୁ ବହୁତ ଭଲ କଣ୍ଡିସନ୍ ହେଉଛି। ଏଜୁକେସନ୍ କାରାଗ୍ରହ ବୃହସ୍ପତି ଯେତେବେଳେ ଭାଗ୍ୟସ୍ଥାନରେ ପୋଜିସନ୍ ରଖିକି ଆପଣଙ୍କୁ ଏଜୁକେସନ୍ ହାଉସ୍ର ଲର୍ଡ଼କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, ଆପଣଙ୍କୁ ବୁଧ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, ପିଲା ପାଠ ପଢ଼ିବ କିନ୍ତୁ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ମଝିରେ ମଝିରେ ଆସିବ, ସମୟ ସମୟରେ ଦେଖାଦେବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଗୋଟେ ପ୍ରତିକାର କରନ୍ତୁ, ଆପଣଙ୍କୁ ନେକ୍ରେ ଗୋଟେ ମୁନ୍ଷ୍ଟୋନ୍ ଲକେଟ୍ କରିକି ପିନ୍ଧାନ୍ତୁ। ଆପଣ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27 ବେଲପତ୍ର ପିଲାର ନାଗୋତ୍ରରେ ଚଢ଼ାନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ କ୍ୟାରିୟର୍ କରିପାରିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କୁ ଯିବା ପାଇଁ ବିଶେଷ କରି କିଛି ରାଜ୍ୟକୁ ଦେଖିବା ଦରକାର। ଯେମିତି ଆପଣଙ୍କର ବୁଧାଦିତ୍ୟ ଯୋଗୁଁ ମୁଁ କହିଲି, ଆପଣଙ୍କୁ ଯଦି ବୁଧ ଡିଷ୍ଟାନ୍ସ କଞ୍ଜକ୍ସନ୍ରେ ରହୁଛି, ସୂର୍ଯ୍ୟ ସହିତ ଯଦି କ୍ଲୋଜ୍ ରହୁଛି, ବୁଧର ତତ୍ତ୍ୱ ନଷ୍ଟ ହୋଇଯିବ। ବୁଧ ଯେମିତିକି ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କୁ ଦେବ, ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ ଆପଣଙ୍କୁ ବହୁତ ଭଲ କଳାକୌଶଳ ଆପଣଙ୍କୁ ଦେବ। ଯଦି ବୁଧ ଅସ୍ତ ରହୁଛି ଆପଣ ଷ୍ଟ୍ରଗଲ୍ କରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ପ୍ରଣାମ। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 11/8/1985। 11 ଅଗଷ୍ଟ? ଆଜ୍ଞା। 1985। ସମୟ କୁହନ୍ତୁ। ରାତି ଗୋଟେ, ରାତି ପାଇଲେ 12 ତାରିଖ ହବ। ଜନ୍ମସ୍ଥାନ କୁହନ୍ତୁ। UP। ରାତି ଗୋଟେ କେତେ କହିଲେ? ରାତି ଗୋଟେ, ରାଇଟ। କ'ଣ ଜାଣିବେ ସାର୍? ଫ୍ୟୁଚର୍ କେମିତି କ'ଣ ରହିବ, କେବେ କେ ଭଲ ସମୟ ପଡ଼ିବ ଟିକେ ଜାଣିବା ପାଇଁ ଚାହୁଁଛି। ଆଉ ବର୍ତ୍ତମାନ ମୁଁ ମ୍ୟୁଜିକ୍ ସେକ୍ଟର୍ରେ ଅଛି, ତ ଏଇ ଲାଇନ୍ ମୋ ପାଇଁ ପରଫେକ୍ଟ ହବ ୟା ଆକୁ ଚେଞ୍ଜ କରିବି? ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ବୃଷ ରାଶି, ଲଗ୍ନାଧିପତି ରାଶିଆଧିପତି ଆପଣଙ୍କର ଶୁକ୍ର ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି ଆପଣଙ୍କୁ, ଯେଉଁଟାକି ଆପଣଙ୍କୁ ମ୍ୟୁଜିକ୍ ଲାଇନ୍, ଆପଣଙ୍କ ମ୍ୟୁଜିକ୍ କାରାଗ୍ରହ, ଫାଇନ୍ ଆର୍ଟର କାରାଗ୍ରହ ଶୁକ୍ର ସେକେଣ୍ଡ ହାଉସ୍ରେ ଯେତେବେଳେ ରହୁଛି, ଆପଣଙ୍କୁ ସିଙ୍ଗିଂ ସେକ୍ଟରରେ, ମ୍ୟୁଜିକ୍ ସେକ୍ଟରରେ ବହୁତ ଭଲ ଉତ୍ତରୋତ୍ତର ଉନ୍ନତି କରିପାରିବେ, ଏଇ ସେକ୍ଟରରେ ରହିଲେ ବହୁତ ଭଲ ରହିବ। କିମ୍ବା ବର୍ତ୍ତମାନ ଦେଖିବା ଟେନ୍ଥ ହାଉସ୍ ଆପଣଙ୍କର କ୍ୟାରିୟର୍ ହାଉସ୍, ଟେନ୍ଥ ହାଉସ୍ର ଲର୍ଡ଼ ଶନି ଆପଣଙ୍କର ସିକ୍ସଥ ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, ଟିକେ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ସମୟ ଆପଣଙ୍କର ବୃହସ୍ପତିରେ ମଙ୍ଗଳ ଚାଲିଛି, ମଙ୍ଗଳର କେତୁ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ନଭେମ୍ବର
ପଚିଶ ପରେ ପରେ ବହୁତ ଭଲ ସମୟ ଆସୁଛି, ଆପଣଙ୍କୁ କ୍ୟାରିୟର କରିପାରିବେ, ମ୍ୟୁଜିକ୍ ସେକ୍ଟର ରୁହନ୍ତୁ, ତା ସହିତ ଆପଣ କିଛି ବିଜନେସ୍ ମଧ୍ୟ କରିପାରିବେ, କାହିଁକି ନା ସେଭେନ୍ଥ ହାଉସ୍ ବିଜନେସ୍ ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର ଥାର୍ଡ଼ ହାଉସ୍ର ପୋଜିସନ୍ ରଖୁଛି, ନବାଂଶରେ ମଧ୍ୟ ବହୁତ ଭଲ କଣ୍ଡିସନ୍ ରଖୁଛି। ଯଦି କିଛି ଆପଣ କସ୍ମେଟିକ୍ ରିଲେଟେଡ୍ ବିଜନେସ୍ କରୁଛନ୍ତି, ଫେନ୍ସି ଆଇଟମ୍ କିଛି ରିଲେଟେଡ୍ ବିଜନେସ୍ କରୁଛନ୍ତି, ସୌଖୀନ ସାମଗ୍ରୀ ଉପରେ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଭଲ ରହିବ। କମ୍ ଇନଭେଷ୍ଟର ବିଜନେସ୍ କରନ୍ତୁ, କାହିଁକି ନା ସମୟ ନେଗେଟିଭ୍ ଅଛି, କମ୍ ଇନଭେଷ୍ଟର ବିଜନେସ୍ କରନ୍ତୁ, ମ୍ୟୁଜିକ୍ ଲାଇନ୍ରେ ମଧ୍ୟ ରୁହନ୍ତୁ, ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଆପଣ ଗୋଟେ ହ୍ୱାଇଟ୍ ସାପିୟର ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ମ୍ୟୁଜିକ୍ ଲାଇନ୍ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଆପଣ ଯିବା ପାଇଁ କିଛି ରାଜ୍ୟ ନିହାତି ରହିବା ଦରକାର। ବୁଧାଦିତ୍ୟ ଯୋଗ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଯଦି ରହୁଛି, ସୂର୍ଯ୍ୟ ଯଦି ଆପଣଙ୍କୁ ଜାତକରେ ବୁଧ ସହିତ କ୍ଲୋଜ୍ରେ ରହୁଛି, ତାହେଲେ ଆପଣଙ୍କୁ ବୁଧାଦିତ୍ୟ ଯୋଗର ନେଗେଟିଭ୍ ଇଫେକ୍ଟ ରହିବ, ଯାହା ବି ଡିସିସନ୍ ନେବେ ନେଗେଟିଭ୍ ହୋଇଯିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବାଲେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। କଣ ଜାଣିବେ ପୁଅଙ୍କ ବିଷୟରେ? କଣ ପଢୁଛନ୍ତି ଏବେ ପୁଅ? ଠିକ ଅଛି। ହରସ୍କୋପ ଦେଖିବା, ଲଗ୍ନ ମେଷ ଲଗ୍ନ, ଯେତେବେଳେ ଲଗ୍ନ ଆପଣଙ୍କର ମେଷ ଲଗ୍ନ ରହୁଛି, ଅଗ୍ନିତତ୍ତ୍ୱ ଲଗ୍ନ ରହୁଛି, ଟେକ୍ନିକାଲ ଲଗ୍ନ ରହୁଛି, ଲଗ୍ନାଧିପତି ଆପଣଙ୍କର ମଙ୍ଗଳ ଫୋର୍ଥ ହାଉସ୍ରେ ପୋଷଣ ରଖୁଛି, ଚନ୍ଦ୍ର ବୃହସ୍ପତି ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ହେଉଛି, ବହୁତ ଭଲ ରହିବ ପିଲା, ବହୁତ ଭଲ ଶାଳୀନ ସ୍ୱଭାବ ରହିବ, ମତେ ସ୍ୱାଭିମାନୀ ମଧ୍ୟ ରହିବ, ବହୁତ ଭଲ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି ତା ମନ ଭିତରେ। ବର୍ତ୍ତମାନ ସମୟ ଆପଣଙ୍କର ଶୁକ୍ର ଦଶା ଚାଲିଛି, ଶୁକ୍ର ଦଶା ଆରମ୍ଭ ହୋଇଛି, ଶୁକ୍ର ସେକେଣ୍ଡ ହାଉସ୍ ସେଭେନ୍ଥ ହାଉସ୍ର ଲର୍ଡ଼, ଶୁକ୍ର ଏଜୁକେସନ୍ର କାରଗ୍ରହ ଆପଣଙ୍କୁ ବହୁତ ଭଲ କଣ୍ଡିସନ୍ ଅଛି, ସିକ୍ସଥ ହାଉସ୍ରେ ପୋଷଣ ରଖୁଛି, ନବାଂଶରେ ଯଦି ଦେଖିବା ଶୁକ୍ର ଉଚ୍ଚ ଅଛି, ବହୁତ ଭଲ ଏଜୁକେସନ୍ କରିପାରିବ, ଫ୍ୟୁଚର୍ ବହୁତ ଭଲ ଅଛି, କାହିଁକି ନା ଶୁକ୍ର 20 ବର୍ଷ ପର୍ଯ୍ୟନ୍ତ ଚାଲିବ, ଫ୍ୟୁଚର୍ ଭିତରେ କରିବ, ଜବ୍ ମଧ୍ୟ ବହୁତ ଭଲ ପାଇବ, କାହିଁକି ନା ବର୍ତ୍ତମାନ ସମୟ ଆପଣଙ୍କୁ ଶୁକ୍ର ଦଶା ଚାଲିଛି, ଶୁକ୍ର ଉଚ୍ଚ ଅଛି, ଆପଣଙ୍କର ମଙ୍ଗଳ ଟେକ୍ନିକାଲ କାରଗ୍ରହ ଉଚ୍ଚ ଅଛି ନବାଂଶରେ, ଚନ୍ଦ୍ର ଏବଂ ସୂର୍ଯ୍ୟ କେତୁ ସହିତ ଯୁକ୍ତ ଅଛି, ଟେକ୍ନିକାଲ ଲାଇନ୍କୁ ଯାଉ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର କରିପାରିବ। ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟାର ପିନ୍ଧନ୍ତୁ, ଏବଂ ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିତି ଏଜୁକେସନ୍ ପାଇଁ ବହୁତ ଭଲ ରହିବ, କ୍ୟାରିୟର ବହୁତ ଭଲ ଅଛି ପିଲାର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଯେତେବେଳେ ଯାଉଛନ୍ତି ବ୍ୟାଙ୍କିଂ ସେକ୍ଟରକୁ, ଦେଖନ୍ତୁ କିଛି ରାଜ୍ୟକୁ ରହିବା ଦରକାର, ରାଜ୍ୟକୁ ଆପଣଙ୍କର ରହିଲେ ବହୁତ ଭଲ ରହିବ, କାହିଁକିନା ରାଜ୍ୟକୁ ଯଦି ରହୁଛି ଉତ୍ତରତର ଉନ୍ନତି କରିବେ, ପ୍ରପର୍ ପୋଜିସନ୍ ଆପଣ ପାଇବେ, ଯଦି ରାଜ୍ୟକୁ ଆପଣଙ୍କର ବୁଧାଦିତ୍ୟ ଯୋଗ ରହୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, କ୍ଲୋଜ୍ ଯଦି ବୁଧ ଆପଣଙ୍କର ଆସୁଛି, ତାହେଲେ ବୁଧ ଆପଣଙ୍କର ଅସ୍ତ ହେବ, ବୁଧର ତତ୍ତ୍ୱ ନଷ୍ଟ ହେବ, ବୁଧ ଯାହା ବି ସ୍କିଲ୍ ଦେଉଛି ବ୍ୟାଙ୍କିଂ ସେକ୍ଟର ପାଇଁ, ଆପଣଙ୍କୁ ଡିଲିଂସ୍ ପାଇଁ, ଆପଣଙ୍କୁ ଯାହା ବି ବିଜନେସ୍ ଆପଣ କରୁଛନ୍ତି, କାହିଁକିନା ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ହେଉଛି ପାର୍ଟ ଅଫ୍ କମର୍ସ, ଯଦି ଆପଣଙ୍କର କମର୍ସିଆଲ୍ ପ୍ଲାନେଟ୍ ଅସ୍ତ ଅଛି, ତାହେଲେ ଯାହା ବି ଡିସିସନ୍ ନେଉଛନ୍ତି ବ୍ୟାଙ୍କିଂ ସେକ୍ଟର ପାଇଁ ଆପଣଙ୍କୁ ନେଗେଟିଭ୍ ହୋଇଯିବ। ବୁଧ ଯଦି ଡିଷ୍ଟାନ୍ସ କଞ୍ଜକ୍ସନ୍ ଅଛି, ତାହେଲେ ଆପଣଙ୍କର ପ୍ରେଜେଣ୍ଟ ଅଫ୍ ମାଇଣ୍ଡ, ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର ଯାହା ବି ଡିସିସନ୍ ନେଉଛନ୍ତି ପଜିଟିଭ୍ ରହିବ। ଦେଖନ୍ତୁ ବୁଧାଦିତ୍ୟ ଯୋଗୁଁ ଯଦି ଷ୍ଟ୍ରଙ୍ଗ ବନୁଛି, ଆପଣଙ୍କୁ ଫ୍ୟୁଚର୍ରେ ବ୍ୟାଙ୍କିଂ ସେକ୍ଟରକୁ ଗଲେ ଉତ୍ତରତର ଉନ୍ନତି କରିବେ। ସେହିସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି, ମଧ୍ୟ କିଛି ଯୋଗ ଉପରେ ଆଲୋଚନା କରିବା, ଫ୍ୟୁଚର୍ରେ ଆପଣ ବ୍ୟାଙ୍କିଂ ସେକ୍ଟର କେମିତି ଉତ୍ତରତର ଉନ୍ନତି କରିବେ, ସେହିସବୁ ଜିନିଷ ଉପରେ ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।